ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ଆଉ ପ୍ରେମିକ ପ୍ରେମିକା ମାନେ ଭଲ ଅଛ ନା ଖରାପ ଅଛ? ଆଶା କରୁଛି ଭଲରେ ଥିବ। ଟେନସନ୍ ଅଛି ଯଦି ଟେନସନ୍ ନିଅ ନା, ଟେନସନ୍ ନେଲେ ବେଶୀ ଟେନସନ୍ ବଢ଼ିବ। ମୋତେ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର, ନହେଲେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କେଉଁ କେଉଁ କାମ ତୁମେ କରିପାରିବ ସେ କାମ କର। ଆଜି ନହେଲେ କାଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହେଲା ସାଙ୍ଗ, ରାଇଟ୍ କାମ କଲେ ରାଇଟ୍ ଘଟଣା ଘଟିବ। ହେଲା ସାଙ୍ଗ, ତ ଷ୍ଟାର୍ଟ କରି ଆଜିର ଭିଡ଼ିଓ। ଗୋଟେ ପିଲା ମୋତେ ଥରେ ଫୋନ୍ କରିଥିଲା, କହିଲା ଭାଇ ମୋର ବ୍ରେକଅପ୍ ହେଇଯାଇଛି ଆଉ ମୁଁ ଧୀରେ ଧୀରେ ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରୁଛି, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ସେ ଝିଅକୁ ଭୁଲିକି, କିନ୍ତୁ ମୋ ମନ ଭିତରେ ଗୋଟେ ଡାଉଟ୍ ଅଛି। ମୁଁ କହିଲି କ'ଣ ଡାଉଟ୍? ଡାଉଟ୍ ହେଲା ଏଇଆ ଯେ ସିଏ ଭାବୁଛି ଯେ ମୋତେ ୟାଠୁ ବେଟର୍ କ'ଣ ଆଉ ମିଳିପାରିବ? ଇଏ ପଢ଼ା ଲେଖା ଥିଲା, ଭଲ ଥିଲା, ଜବ୍ ବି କରୁଥିଲା, ଦେଖିବା ପାଇଁ ଠିକ୍ଠାକ୍ ଥିଲା, ଭଲ ଖାନଦାନରୁ ଥିଲା, ଏଇଭଳିଆ ଝିଅ କ'ଣ ମୋତେ ପୁଣି ମିଳିପାରିବ? ତା ମନ ଭିତରେ ଗୋଟେ ଡାଉଟ୍ ଅଛି। ଚାଲନ୍ତୁ ସାଙ୍ଗ, ଆମେ ସମସ୍ତେ ମିଶିକି ତା ଡାଉଟ୍କୁ କ୍ଲିଅର୍ କରିବା। ଦେଖ ସାଙ୍ଗ, ତୁମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ତୁମକୁ ଗୋଟେ ଭଲ ଝିଅ କି ପୁଅ ମିଳିପାରିବନି? ଫାର୍ଷ୍ଟ କଥା, କ'ଣ ପାଇଁ ଲାଗୁଛି? ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ତୁମକୁ ଏଥିପାଇଁ ଲାଗୁଛି କାରଣ ତୁମକୁ ଲାଗୁଛି ତୁମେ ଯୋଗ୍ୟ ନୁହଁ। ସପୋଜ୍ ତୁମର ଗୋଟେ ଭଉଣୀଟେ ଅଛି, ତୁମେ ତୁମ ଭଉଣୀ ପାଇଁ ଗୋଟେ ବର ବାଛିବା ପାଇଁ ଯିବ, କ'ଣ ଦେଖିବ ସେ ବର ଭିତରେ? ମୋତେ ସେ ପିଲାଟା କହିଲା ଯେ ଭାଇ ମୁଁ ଦେଖିବି ସେ ପିଲାଟା ଦେଖିବା ପାଇଁ ଠିକ୍ଠାକ୍ ଅଛି ନା ନାହିଁ, ସେ ପିଲାର ହେଲ୍ଥ ଠିକ୍ ଅଛି ନା ନାହିଁ, ସେ ପିଲା ପାଠ ପଢ଼ିଛି ନା ନାହିଁ, ତା'ର ସଂସ୍କାର ଠିକ୍ ଅଛି ନା ନାହିଁ, ତ ସବୁକିଛି ଠିକ୍ ଅଛି ନା ନାହିଁ ମୁଁ ଦେଖିବି, ଓଭରଅଲ୍ ଦେଖିବି ସେ ପିଲାକୁ। ମୁଁ କହିଲି ସେମ୍ ଜିନିଷ ତୋ ଭିତରେ ଅଛି କି? ଯେମିତିଆ ବର ତୁ ତୋ ଭଉଣୀ ପାଇଁ ବାଛିବା ପାଇଁ ଚାହୁଁଛୁ, ସେଇ ଜିନିଷ ସେଇ କ୍ୱାଲିଟି ତୋ ଭିତରେ ଅଛି କି? କାରଣ ତୋତେ ଯେଉଁ ଝିଅ ଭଲ ପାଇବ କି ବାହା ହେବ, ସିଏ କାହାର ନା କାହାର ଭଉଣୀ ହେଇଥିବ ନା ନାହିଁ? ତ ତା ଭାଇ ତା ବାପା ବି ଦେଖିବେ ତୋ ଭିତରେ ସେଇ କ୍ୱାଲିଟିଟା ତୋ ଭିତରେ ଅଛି କି? ନିଜକୁ ପଚାର। ତୁ ନିଶା ଖାଉନୁ, ତୁ ଦେଖିବା ପାଇଁ ସମସ୍ତେ ଠିକ୍ଠାକ୍ ସାଙ୍ଗ, ଏଠି କେହି ଅସୁନ୍ଦର ନାହାନ୍ତି। ନିଜକୁ ଯିଏ ଫିଟ୍ ରଖିବ ସିଏ ଦେଖିବା ପାଇଁ ଠିକ୍ଠାକ୍। ତୁ ଦେଖିବା ପାଇଁ ଠିକ୍ଠାକ୍ ନା ନାହିଁ? ତୁ ଫିଟ୍ ନା ନାହିଁ? ତୁ ଭଲ ପାଠ ପଢ଼ୁଛୁ ନା ନାହିଁ? ତୁ ପାଠ ପଢ଼ ନ ପଢ଼, ରୋଜଗାର କରିବା ପାଇଁ ଯାହା ଯାହା କରିବା ଦରକାର, ନିଜ ରୋଜଗାରକ୍ଷମ ହେବା ପାଇଁ ଯେତିକି ପରିଶ୍ରମ କରିବା ଦରକାର ତୁ କରୁଛୁ ନା ନାହିଁ? ତୋର ବଡ଼ମାନଙ୍କ ପ୍ରତି ବିହେଭିଅର୍ ଠିକ୍ ଅଛି ନା ନାହିଁ? ଗୋଟେ ତୋ ମନରେ କ୍ଲାରିଟି ଅଛି ନା ନାହିଁ? ଏଇସବୁ ଜିନିଷ ତୋ ଭିତରେ ଅଛି କି? କଥା କହିବାର ଶୈଳୀ ଜାଣିଛୁ ନା ନାହିଁ? ଏଇସବୁ ଜିନିଷ ଅଛି କି? ସେ କହିଲା ନାଇଁ ଭାଇ, ନାହିଁ। ମୁଁ କହିଲି ତାହେଲେ ତୋତେ କ'ଣ ପାଇଁ ମିଳିବ ଗୋଟେ ଭଲ ଝିଅ? ଯଦି ତୁ ଗୋଟେ ଭଲ ଝିଅ ପାଇବା ପାଇଁ ଚାହୁଁଛୁ କି ଗୋଟେ ଭଲ ପୁଅ ପାଇବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମେ ତୋତେ ତାର ତା ଯୋଗ୍ୟ ହେବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ତୁମେ ପ୍ରଥମେ ଭଲ ଯୋଗ୍ୟ ହୁଅ, ନିଜକୁ ମେଣ୍ଟେନ୍ କର। ଦେଖିବା ପାଇଁ ସମସ୍ତେ ଭଲ ସାଙ୍ଗ, ମୁଁ କହିବିନି ଯେ କିଏ ଦେଖିବା ପାଇଁ ଖରାପ। ତୁମେ ଯେମିତି ବି ଦେଖାଯାଅ, ଭଗବାନ ତୁମକୁ ଯେମିତି ବି ସୃଷ୍ଟି କରିଛନ୍ତି ସେଇଟା ଅଲଗା ଜିନିଷ, ତୁମ ମୁହଁ କେମିତି ଦେଖାହେଉଛି, କିନ୍ତୁ ତୁମେ ବ୍ୟାୟାମ କରିକି, ରନିଂ କରିକି, ନିଜ ବଡ଼ିକୁ ମେଣ୍ଟେନ୍ କରିକି ନିଜକୁ ସୁନ୍ଦର କରିପାରିବ। ସେଇଟା ହିଁ ସବୁଠୁ ସୁନ୍ଦର। ଖାଲି ଚେହେରାର ଆକୃତିଟା ସୁନ୍ଦର ହେଲେ ସୁନ୍ଦର ନୁହଁ, ନିଜକୁ ଫିଟ୍ ରଖିବା, ନିଜକୁ ହେଲ୍ଦି ରଖିବା, ଏଇଟା ସବୁଠୁ ବଡ଼ ସୁନ୍ଦରତା ମୋ ହିସାବରେ। ତ ସେଇଟା ତୁମେ କରୁଛ ନା ନାହିଁ? ଯାହା ବି ତୁମେ କାମ କରୁଛ ଭବିଷ୍ୟତରେ ରୋଜଗାର କରିବା ପାଇଁ କି କିଛି କରିବା ପାଇଁ, ସେଇ କାମକୁ ଠିକ୍ରେ କରୁଛ ନା ନାହିଁ? କିଛି ପିଲା ପାଠ ପଢ଼ୁଛନ୍ତି, ତୁମେ ଠିକ୍ରେ ପାଠ ପଢ଼ୁଛ ନା ନାହିଁ? ପାଠ ପଢ଼ି ସାରିଲା ପରେ ତୁମେ ଗୋଟେ ଭଲ ଜବ୍ ପାଇପାରିବ ନା ନାହିଁ, ସେ ବିଷୟରେ ଧ୍ୟାନ ଦିଅ। ତୁମ ଭିତରେ କିଛି ଟ୍ୟାଲେଣ୍ଟ ଅଛି ନା ନାହିଁ? ଯଦି ନାହିଁ, କେମିତି କିଛି ଟ୍ୟାଲେଣ୍ଟ କ୍ରିଏଟ୍ କରିବ ନିଜ ଭିତରେ ସେ କଥା ଭାବ। ତୁମର ଅଲଗା ଲୋକମାନଙ୍କ ସହ କେମିତି ଡିଲ୍ ଅଛି, ଅଲଗା ଲୋକମାନଙ୍କ ସହ ତୁମେ କେମିତି କଥା ହୁଅ, ତୁମ ବିହେଭିଅର୍ କେମିତିଆ ସେଇଟା ଦେଖ। କେବେ ବି ବାହାର ଲୋକଙ୍କୁ ଦେଖ ନା କି ବାହାର ଝିଅ କି ପୁଅକୁ ଦେଖ ନା, ସିଏ କେମିତି ଦେଖାହେଉଛି ସିଏ, ତାକୁ ଜଜ୍ କର ନା। ସବୁବେଳେ ନିଜକୁ ଠିକ୍ କର। ନିଜକୁ ଯେତେବେଳେ ସାଙ୍ଗ ଠିକ୍ କରିଦେବ କଥାରେ କାମରେ, ଦେଖିବ ତୁମ ଜୀବନରେ ସବୁ ଘଟଣା ସବୁ ଠିକ୍ ଘଟିବ ଆଉ ତୁମ ଜୀବନରେ ଠିକ୍ ଲୋକ ଆସିବେ। ସେଇଥିପାଇଁ କେବେ ବି ଭାବନା ଯେ ମୋତେ ଗୋଟେ ଭଲ ଝିଅ ମିଳିବ କି ଖରାପ ଝିଅ ମିଳିବ, ଏ କଥା କିଛି ଭାବିବା ଦରକାର ନାହିଁ। ନିଜର କାମ କର ବାସ୍। ତୁମେ ଏବେ ଷ୍ଟୁଡେଣ୍ଟ ଅଛ, ମନ ଦେଇ ପାଠ ପଢ଼, ନିଜ ହେଲ୍ଥକୁ ଠିକ୍ ରଖ, ଘର ଲୋକଙ୍କ ସହ ଭଲ କଥାବାର୍ତ୍ତା କର, ସମାଜରେ କିଛି ଭଲ କାମ କର, ଭଲ ହେଇକି ରୁହ, ଭଲ ଜିନିଷ ଆସିବ। ବୁଝିପାରିଲ ସାଙ୍ଗ? ତୁମେ ଏବେ ବିଜନେସ୍ କରୁଛ, ବିଜନେସ୍ରେ ମୁଣ୍ଡ ଦିଅ। କେମିତି ବେପାର ଆଗକୁ ବଢ଼ିବ, କେମିତି ଦୁଇ ପଇସା ଭଲ କମେଇବି, କେମିତି ଲୋକଙ୍କ ସହ ଭଲ ବ୍ୟବହାର କରିବି, ଏ କଥା ଚିନ୍ତା କର। ନିଜର ହେଲ୍ଥକୁ ମେଣ୍ଟେନ୍ କର। ନିଜ ଚେହେରାକୁ କେମିତି ସୁନ୍ଦର କରିବ, କେମିତି ଚୁଟି କାଟିବ, କେମିତି ଦାଢ଼ି ରଖିବ, କେମିତି ଡ୍ରେସ୍ ପିନ୍ଧିବ, କେମିତି ପେଟ ବାହାରିଗଲାଣି ତାକୁ କମେଇବ, କେମିତି କ'ଣ କରିବ, ଏ ବିଷୟରେ ଭାବ। ଦେଖିବ ଯେତେବେଳେ ତୁମେ ଧୀରେ ଧୀରେ ନିଜ ଜୀବନକୁ ସଜାଡ଼ିବ, ନିଜକୁ ତୁମେ ଯୋଗ୍ୟ ବନେଇଦେବ ନା, ଯୋଗ୍ୟ ବ୍ୟକ୍ତି ତୁମ ଜୀବନକୁ ଆସିବ। ସିମ୍ପଲ୍ ଲଜିକ୍ ଏଇଟା, ଏଥିରେ କିଛି ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ମୋତେ ମିଳିବନି, ମୁଁ କହିବି ତୁମେ ଡରୁଛ କାମ କରିବା ପାଇଁ। ତୁମେ କାମ କର, ନିଜକୁ ଯୋଗ୍ୟ କର, ମିଳିବେ। ଦୁନିଆରେ 700 କୋଟି ଲୋକ ଅଛନ୍ତି, ତୁମେ ଗୋଟିଏ ଲୋକ ଭିତରେ କ'ଣ ପାଇଁ ନିଜ ଜୀବନକୁ ପୂରେଇ ଦେଇଛ? କବାଟ ଖୋଲିକି ବାହାରକୁ ବାହାର। ସେଇ ଯେଉଁ ଲୋକର ପରଳ ତୁମ ମନରେ ପଡ଼ିଛି ନା, ଆଖି ଆଗରେ ପଡ଼ିଛି, ସେ ଝିଅ ହଉ କି ପୁଅ ହଉ, ସେ ପରଳକୁ ଭାଙ୍ଗିକି, ସେ କବାଟକୁ ଭାଙ୍ଗିକି ଆଗକୁ ଦେଖ। ଦୁନିଆରେ ଶହ ଶହ କୋଟି ଲୋକ ଅଛନ୍ତି, ମିଳିବେନି ତୁମକୁ ଭଲ ଝିଅ? ଆଉ ଗୋଟେ କଥା କହିବି, ସେ ଝିଅ କି ସେ ପୁଅ ଆସିବା ପୂର୍ବରୁ ତୁମ ଲାଇଫ୍ କେମିତି ଥିଲା? ଠିକ୍ ଥିଲା ନା ନାହିଁ? ତାପରେ ସିଏ ତୁମ ଲାଇଫ୍କୁ ଆସିଲା, ତୁମେ ଜାଣିଥିଲ ସେଇଭଳିଆ ଝିଅ କେବେ ତୁମ ଲାଇଫ୍କୁ ଆସିବ? ଜାଣିନଥିଲ, ସିଏ ଆସିଲା ନା ନାହିଁ? ସେମିତି ଆଉ ଜଣେ ବି ତୁମ ପାଇଁ ଅଛି, ସିଏ ବି ଠିକ୍ ଟାଇମ୍ ହେଲେ ଆସିବ। ତୁମେ କିଛି ଖୋଜାଖୋଜି କରିବା ଦରକାର ନାହିଁ, ତୁମେ ନିଜ କାମ କର, ଠିକ୍ ଟାଇମ୍ ହେଲେ ସିଏ ଠିକ୍ ଲୋକ ତୁମ ଜୀବନରେ ଆସି ପହଞ୍ଚିବ। ଆଉ ଯଦି ବି ଗର୍ଲଫ୍ରେଣ୍ଡ ନାହିଁ କି ମିଳିଲାନି, ଏତେ ଟେନସନ୍ କ'ଣ ନେବାର ଅଛି? ଏକୁଟିଆ ବଞ୍ଚ ନା, କ'ଣ କଷ୍ଟ ହେଉଛି ବଞ୍ଚିବା ପାଇଁ? ଯେଉଁମାନେ ରିଲେସନ୍ରେ ଅଛନ୍ତି, ଜାଣିଛ ସେ କେମିତି ଅଛନ୍ତି? 100ରୁ 70% ଲୋକ ଫ୍ରଷ୍ଟ୍ରେସନ୍ରେ ଆଉ ଷ୍ଟ୍ରେସ୍ରେ ଅଛନ୍ତି। ଯଦି ନାହିଁ ଠିକ୍ କଥା, ଯଦି ଅଛି ଭଲ କଥା, କିଛି ଅସୁବିଧା ନାହିଁ, ଦୁଇଟା ଯାକ ଭଲ। ଯଦି ନାହିଁ, ବେଶୀ ବାଡ଼େଇ ଛାଟି ହୁଅନି, ଗୋଟେ ଝିଅ ପଟେଇ ଦେବି କି ଗୋଟେ ପୁଅ ସହ ରିଲେସନ୍ରେ ରହିଯିବି। ତୁମେ ଜାଣିନ କ'ଣ ହୁଏ, ହାଏଷ୍ଟ 3-4 ମାସ, ତାପରେ ଷ୍ଟାର୍ଟ ହେଇଯାଏ ଫ୍ରଷ୍ଟ୍ରେସନ୍। ତ ସେମିତି ହୁଅ ନା। ଯଦି ନାହିଁ ବହୁତ ଭଲ କଥା, ଯେଉଁମାନଙ୍କର ନାହିଁ ମୁଁ କହିବି ତୁମେ ଏକୁଟିଆ ରୁହ ଠିକ୍ଠାକ୍, ତୁମ ଜୀବନରେ କିଛି ଗୋଟେ ହାସିଲ କରିବା ପାଇଁ ଚେଷ୍ଟା କର, ଖୁସି ରହିବା ପାଇଁ ଚେଷ୍ଟା କର, ବୁଲ, ଖେଳ, ଏନ୍ଜୟ କର, ମସ୍ତି କର, ଲାଇନ୍ ମାର, ଯାହା କରିବା କଥା କର, ପବଜି ଗେମ୍ ଯାହା ବି ଖେଳୁଛ, ଫ୍ରି ଫାୟାର ସବୁ ଖେଳ, ମସ୍ତି କର। ଯଦି ନାହିଁ ଏସବୁ ଚକ୍କରେ ପଡ଼ନା। ଅଛି ଯଦି କେମିତି ଭଲ ରହିବ ସେ କଥା ଚିନ୍ତା କର, ହେଲା? ଆଉ କେବେ ବି ଭାବିବନି ଯେ ମୋତେ ଗୋଟେ ଭଲ ମିଳିବ ନା ନାହିଁ। ମୁଁ କହିଲି ଯେମିତି ତୁମେ ଚାହଁ ତୁମ ଭଉଣୀ ପାଇଁ ଯେମିତିଆ ଗୋଟେ ବର ମିଳୁ, ସେମିତି ତୁମେ ବି କାହା ଭଉଣୀକୁ ଯଦି ବାହା ହେବ, ତା ଭାଇ ବି ତୁମ ଭିତରେ ସେଇ ସେଇ ଗୁଣ ଦେଖିବ। ସେଇ ସେଇ ଗୁଣ ନିଜ ଭିତରେ ଡେଭଲପ୍ କର, ଅଟୋମେଟିକ୍ ଠିକ୍ ଲୋକ ଠିକ୍ ଟାଇମ୍ ହେଲେ ଆସିବ। ଆଉ ଯଦି ତୁମର ବେଶୀ ଇଚ୍ଛା ହେଉଛି ଏଇ କାମ କରିବା ପାଇଁ, ତାହେଲେ ବେଟର୍ ହେବ ପଳାଅ ବାଥରୁମ୍, ହେଲା? କିନ୍ତୁ ଏଇ ଚକ୍କରେ ପଡ଼ନା, ହେଲା? ରହିଲି, ଜୟ ଜଗନ୍ନାଥ। ଯଦି କଥାଟା ଭୁଲ ଲାଗିବ ସାଙ୍ଗ, କ୍ଷମା କରିଦେବେ, ଭାଇଟା ତୁମର। ଯଦି ଠିକ୍ ଲାଗିବ ସେୟାର କରିଦିଅ ସେଇ ସାଙ୍ଗ ପାଖକୁ ଯିଏ ସବୁବେଳେ ହତାଶିଆ ଭଳିଆ ହେଉଛି, ମୋତେ ମିଳିବ ନା ନାହିଁ, ଇଏ ସିଏ ବେଟର୍ ମିଳିବ ନା ନାହିଁ, ଇଏ ସିଏ, ଏଇ ଭିଡ଼ିଓ ତାଙ୍କୁ ସେୟାର କର। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ତ କରିବ ମୁଁ ସାଙ୍ଗ ଜାଣିଛି, କାରଣ ଭିଡ଼ିଓ ଭଲ ଲାଗିଥିବ, ଆଉ ନୋଟିଫିକେସନ୍ ବେଲ୍ ଦବେଇବି, ଅଲ୍ ଦବେଇବ, ହେଲା? ଜୟ ଜଗନ୍ନାଥ।